ଆଜି କିଛି କଥା ମନେ ପଡ଼ିବାରୁ ମୁଁ ଆପଣମାନଙ୍କ ସହ ସେୟାର କରୁଛି। 2014 ମସିହା ଚାଲିଥାଏ ମୋର ଏମ୍ଏର ଷ୍ଟୁଡେଣ୍ଟ ଲାଇଫ୍। ପାଖାପାଖି ରାତି 8ଟାର ସମୟ। ମୁଁ ମୋର ସାଙ୍ଗମାନଙ୍କ ସହ ମିଶି କ୍ୟାମ୍ପଫାୟାରର ଆନନ୍ଦ ନେଉଥିଲି। ହଠାତ୍ ଘରୁ ମା ଫୋନ୍ କଲେ। ଆଉ ତାପରେ ମୋର ଆଖିର ଲୁହକୁ ମୁଁ ସମ୍ଭାଳି ପାରିଲି ନାହିଁ। କାରଣ ସେଦିନ ଏକ ନିରୀହ ପ୍ରାଣ ଆମକୁ ଛାଡ଼ି ଚାଲିଗଲା। କେହି ଶୁଣିଲେ ଅବଶ୍ୟ ମୋ ଉପରେ ହସି ପାରନ୍ତି, ମାତ୍ର ସେଦିନ ମୋ ପାଇଁ ଏକ ଦୁଃଖଭରା ଦିନ ଥିଲା। ଦୀର୍ଘ 6-7 ବର୍ଷ ଧରି ଯାହାକୁ ଆମେ ଆମ ପାଖରେ ରଖିଥିଲୁ, ଛୋଟରୁ ବଡ଼ ହେବାର ଦେଖିଲୁ, ସେଦିନ ତା'ର ଜୀବନ ଯିବା ଖବର ପାଇ ମୁଁ ଭୋ ଭୋ ହୋଇ କାନ୍ଦିଲି। ମୁଁ 7 ଦିନ ପାଇଁ କଲେଜର ରୁରାଲ କ୍ୟାମ୍ପରେ ଯାଇଥିଲି ବୋଲି ମା ମୋତେ 2 ଦିନ ପରେ ସେ ଦୁଃଖ ଖବର ଜଣାଇଥିଲେ। କେଜାଣି କାହିଁକି କାହାର କ'ଣ କ୍ଷତି କରିଥିଲା ଯେ ତାକୁ କିଏ ଖାଦ୍ୟରେ ବିଷ ଦେଇ ମାରିଦେଲା। ଆଉ ସେଦିନ ଆମକୁ ଆମ ପ୍ରିୟର ନାଲୁ କୁକୁର ସବୁଦିନ ପାଇଁ ଛାଡ଼ି ଚାଲିଗଲା। ଏହାର ଆଉ କିଛି କାହାଣୀ ଅନ୍ୟ ଏକ ଭିଡ଼ିଓରେ କହିବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।